ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଶ୍ରାବଣ ମାସର ଲାଷ୍ଟ ସୋମବାର, ମୁଁ ପଳେଇ ଆସିଛି ଆମର ଘଡ଼ଘଡ଼ି ମନ୍ଦିର, କେଉଁଝର। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଅଛି, କେତେ ବହୁତ ବଢ଼ିଆ ସୁନ୍ଦର ଜାଗା ଅଛି। ଏଠି ଆସନ୍ତୁ ଆପଣମାନେ, ବୁଲିକି ଯିବେ। ତ ଦେଖିପାରୁଥିବେ, ଏଠି ଆମର ଗଜାନନ ଠିଆ ହେଇଛନ୍ତି। ଏଟା ମଝିରେ ହେଇନଥିଲା, ଏବେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଇଆଡ଼େ ଦେଖନ୍ତୁ, କେତେ ବଢ଼ିଆ ସିନେରୀ ଫିନେରୀ ବନା ହେଇଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି ଲାଗୁଛି। ଭାଇମାନେ, ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା। ଦେଖିପାରୁଥିବେ, ଏଇ ଦେଖନ୍ତୁ, ଇଆଡ଼େ ସବୁ ପୋଖରୀ ଫୋଖରୀ ଟାଇପ୍ର ବି ବନା ହେଇଛି, ସୁଇମିଂ ପୁଲ୍ ବି ଅଛି। ଛୁଆମାନଙ୍କ ପାଇଁ ଏଠି ବହୁତ ଫେମସ୍ ଦୋଳି ଖେଳିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଅର୍ଦ୍ଧନାଗେଶ୍ୱର ଇଆଡ଼େ ଠିଆ ହେଇଛନ୍ତି, କି ସୁନ୍ଦର ଲାଗୁଛନ୍ତି। ଏଠି ଦେଖନ୍ତୁ ମନ୍ଦିରଟା, ଦେଖନ୍ତୁ, ଉପରେ ଅଛି ମନ୍ଦିରଟା। ମନ୍ଦିରକୁ ବି ଯିବା ଆମେ। ପ୍ରଥମ ଅର୍ଦ୍ଧନାଗେଶ୍ୱରକୁ ଟିକେ ଦେଖିଦେବା ଭଲ ଭାବରେ। ଏଇ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛନ୍ତି। ଇଆଡ଼େ ଦେଖନ୍ତୁ, ଛୁଆମାନେ ଏଠି ଖେଳୁଛନ୍ତି କେମିତି। ଛୁଆମାନଙ୍କ ଖେଳଣା ବି ବହୁତ ବଢ଼ିଆ ହେଇଛି ଏଠି। ଦେଖୁଛନ୍ତି, ଅର୍ଦ୍ଧନାଗେଶ୍ୱର ସାଇଡ଼ରେ ବି କେମିତି ଫୁଲ ଗଛ ଫଛ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ବସିବା ପାଇଁ ବି ବନା ହେଇଛି, ସବୁ ସୁବିଧା ଅଛି। ଆପଣଟା ଆସିକି ଦେଖିକି ବୁଲିକି ଯାଇପାରିବେ। ତ ଦେଖନ୍ତୁ, ଏପଟ ସାଇଡ଼ରେ ବି ସେମିତି ବନା ହେଇଛି। କି ଆସିଲେ ଦୂର ଦୂରାନ୍ତରକୁ ଭାଇମାନେ ଯେଉଁ ଆସୁଛନ୍ତି ଆମର, ବସି ବସି ରେଷ୍ଟ ନେବେ। ବହୁତ ବଢ଼ିଆ ଜାଗା ଅଛି। ଏଇ ଦେଖନ୍ତୁ ନାଗେଶ୍ୱର, ନାଗେଶ୍ୱର ଆମର କେତେ ବଢ଼ିଆ। ତାର ଦାନ ବକ୍ସ ଅଛି ଏଠି, ଆପଣମାନେ ଯେକୌଣସି କିଛି ଦାନ କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ମନ୍ଦିର ଆଡ଼େ ଏବେ ଆସିଛି। ମନ୍ଦିରକୁ, ମନ୍ଦିର ଦର୍ଶନ କରି ପଳେଇବୁ। ଯଦି ଆପଣମାନଙ୍କୁ ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଭଲ ଲାଗୁଛି ମୋ ଭିଡ଼ିଓଟି, ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଏଠିକାର ଚାରି ପାଖରେ ଏମିତି କିଛି ଅନେକ ଆହୁରି ମନ୍ଦିର, ମୂର୍ତ୍ତି ମଧ୍ୟ ବନା ହେଇଛି। ଦେଖନ୍ତୁ, ଏଠି ହନୁମାନଜୀ ଆମର ଅଛନ୍ତି। ଏଠି ଦେଖନ୍ତୁ, ଏଠି ଆମର କିଏ ଅଛନ୍ତି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ଦେଖନ୍ତୁ, ତା ଚାରି ପାଖରେ କେମିତି ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ଭାଇମାନେ, ଆପଣମାନେ କେବେ ବି ଆସିବେ। ଏଇ ଦେଖନ୍ତୁ ମନ୍ଦିରଟି, ଜୁମ୍ କଲେ କ୍ୟାମେରା ଫାଟି ଯାଉଛି ଭିତରଟା, କାରଣ ଲାଇଟ୍ ଫାଇଟ୍ କିଛି ନାହିଁ, ଏଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଆମ ମା ବୃନ୍ଦାବତୀ ବିଜେ ଅଛନ୍ତି। ଏକର ସାଇଡ଼ରେ ଦେଖନ୍ତୁ, ଗୋଟେ ଓସ୍ତ ଗଛ ଅଛି। ସେ ଓସ୍ତ ଗଛରେ ଯେକୌଣସି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ ଦୀପ ଜାଳନ୍ତି, ମନ୍ଦିରରେ ଇଏ ବାନ୍ଧନ୍ତି। ଏଇଟା ଦେଖନ୍ତୁ, ତା ଚାରି ପାଖଟା କେତେ ସୁନ୍ଦର, କେତେ ମସ୍ତ, ବହୁତ ବଢ଼ିଆ ଜାଗାଟା ହେଇଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ କେଉଁଝର ଘଟଘଡ଼ି ମନ୍ଦିର, ଅର୍ଦ୍ଧନାଗେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍